ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ପଦ୍ମପୁର ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳରୁ ବିଧାୟକ ହୋଇଥିବା ନେତା କେବେ ମନ୍ତ୍ରୀ ହୋଇଛନ୍ତି, ପୁଣି କେବେ ଶ୍ରେଷ୍ଠ ବିଧାୟକତ୍ୱର ସମ୍ମାନ ବି ପାଇଛନ୍ତି, ହେଲେ ଏ ଅଞ୍ଚଳରେ ସେଭଳି କିଛି ବିକାଶ ହୋଇଥିବା ପରିଲକ୍ଷିତ ହୁଏ ନାହିଁ। ଏଥିପାଇଁ ଏ ଅଞ୍ଚଳରୁ ଆଉ ଜଣେ ନେତା ବାହାରିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ। ଚଷା ପୁଅ ନିର୍ବାଚନ ଲଢ଼ିବ। ରାଜୁ ଘିବେଲା ଏ ଅଞ୍ଚଳର ଜଣାଶୁଣା ଏବଂ ଚର୍ଚ୍ଚିତ ଚେହେରା। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ହେଲେ ଚଷା ଘରର ପୁଅ ଏବେ ରାଜନୀତିରେ ନୂଆ ଇନିଂସ ଖେଳିବାକୁ ତୟାର ହେଉଛି, ଆଉ ଯାହାର ସଙ୍କେତ ଏବେଠାରୁ ପଦ୍ମପୁରର ପାଣି ପବନରେ ବାରି ହେଲାଣି। ରାଜୁ ଘିବେଲା ଉଚ୍ଚତା କମ୍, ହେଲେ ଚିନ୍ତାଧାରା ଖୁବ୍ ଉଚ୍ଚ। ପଦ୍ମପୁର ରାଜନୀତି ସହ ବହୁ ସମୟ ଧରି ଜଡ଼ିତ। ପିଲାଦିନରୁ ଖୁବ୍ ମେଧାବୀ ଥିଲେ ଆଉ ଭଲ ଖେଳୁଥିଲେ ମଧ୍ୟ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖୁବ୍ ସଫଳତା ସାଉଁଟିଥିବା ରାଜୁ ଘିବେଲା ଚାକିରି ନକରି ରାଜନୀତିକୁ ବାଛିଲେ। ଉଦ୍ଦେଶ୍ୟ ଥିଲା ସମାଜସେବା କରିବା। ସମାଜସେବାକୁ ରାଜନୀତିର ମୂଳମନ୍ତ୍ର ବୋଲି କହୁଥିବା ଘିବେଲା ମୂଳରୁ ଆର୍ଏସ୍ଏସ୍ ସହ ଜଡ଼ିତ ଥିଲେ। ଶାଖାରେ ଚରିତ୍ର ଗଠନ ହେଲା ଆଉ ଜୀବନ ଜିଇଁବାର ଅର୍ଥ ବି ମିଳିଗଲା। ସେବେଠାରୁ ଆରମ୍ଭ ହେଲା ସମାଜସେବା। 1997ରେ ବିଜେପିରେ ସାମିଲ ହେଲେ ରାଜୁ ଘିବେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଦଳର ଜଣେ ସକ୍ରିୟ ଓ ଶୃଙ୍ଖଳିତ କର୍ମୀ ଭାବେ ନିଜର ଦାୟିତ୍ୱ ତୁଲାଇ ଆସିଛନ୍ତି। ଜଷ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡଙ୍ଗାରେ କେନ୍ତା ଆନା ଜାନା ଚାଲୁଛେ, କେତେବେଳେ କିଏ ପାଣି ପୁଡ଼ିକିରି ମରିଯିବା ତାର କିଛି ଗ୍ୟାରେଣ୍ଟି ନାଇଁନ। ତ ସତ୍ପେ ସବୁ ଆନା ଜାନା କରୁଛନ୍, ଇତାର ଲାଗି ବହୁତ ଆମେ ବିଧାୟକମାନଙ୍କୁ ବି କହିଲୁନ କିଏ କେହନି କଥା ନାଇଁ ଶୁଣବାର। ତାର ସତ୍ପେ ଆମେ ଯେତେବେଳେ ରାଜୁ ଭାଇକେ ଯେତେବେଳେ ଯାଇଥିଲୁ ତାଙ୍କର ନିକେ, ତାହାକୁ ଯେତେବେଳେ ଆମେ ଜଣାଲୁ ଆମର ଦୁଃଖ କଥା ସବୁ କହିଛୁଁ, ସେ ଆସିକି ସବୁଦିନ ଯାଇଥିଲେ ଆମକୁ ମୁଖ୍ୟମନ୍ତ୍ରୀ ନିକେ ବି ନେଇକି ଯାଇଥିଲେ, ତାଙ୍କର ସାଙ୍ଗେ ଭେଟ ପକାଇଥିଲେ। ଆର୍ ଯାଞ୍ଚ ଜାଣବେ ସେ କହିବାରେ ଆମେ କହୁଛନ୍, ସେ କେହିନି ପଦବୀରେ ନା ଥାଇକରି ବି ସବୁ ଆମକୁ ସୁବିଧା ଦେଉଛନ୍, ସବୁ କରେଇ ଦେଉଛନ୍। ଇଦିନ ଲାଗି ଆମେ ଇହାଦେ ବର୍ତ୍ତମାନ ନୂଆ ଗୋଟେ ନେତାଟେ ଦେଖ୍ମୁ ବୋଲି ଆମେ ଭାବିଛୁଁ, ଆଉ ସେଥିର୍ ଲାଗି ଆମେ ରାଜୁ ଭାଇକି କହିକରି ଏ ସବୁ ପ୍ରସ୍ତାବନା ଆମେ କହୁଛୁ। ରାଜୁ ଘିବେଲା ଜଣେ ଯୁବ ନେତା, ସେ କୌଣସି ପଦବୀରେ ନଥିଲେ ବି ସେ ପବ୍ଲିକର ସେବା କରୁଛନ୍, କୌଣସି MLA ମନ୍ତ୍ରୀ ନିତ ହେଇକରି ବି ସେ ବହୁତ ସେବା କରି ଆଉଛନ୍। ସେଥିର୍ଲାଗି ସେ ଯଦି ଏ ବର୍ଷ ଷ୍ଟାଣ୍ଡ କରୁଛନ୍ ବେଲେ ଆମେ ତାହାକୁ ଭୋଟ୍ ଦେମୁ ଆଉ ଆମେ ତାହାକୁ ଜିତାମୁ ବୋଲି ବହୁତ ଆଶା କରୁଛୁଁ। ସେ ପଦମପୁର ଅଞ୍ଚଳର ହେଲେ ମଧ୍ୟ, ଏରିଆର ପଦମପୁର ସହର ଟାଉନ୍ର ହେଲେ ମଧ୍ୟ ସେ ଆମେ ଆମର ନିକେ ଆସିକରି ସେ ଆମର ନିଜର ଗାଁରୁ ଭଳିଆ ଭାଇ ଭଳିଆ ସମସ୍ୟା ଆମର ସୁଖ ଦୁଃଖ ତାର ମାନେ ସାଥ ନିଭଉଛନ୍, ଆର ଆମ ସମସ୍ୟା ପଚାରୁଛନ୍। ତାପରେ ଆମର ଇ ବ୍ରିଜ୍ ଲାଗି ବହୁତ ହିସାବରେ ସେ ଲାଗିଛନ୍, ଆଉ ସେ ପ୍ରତିଶ୍ରୁତି ଦେଉଛନ୍ ବାରମ୍ବାର ଯେ ଜଣେ ସେ ଯୁବ ନେତା ହେଇକରି ବି କୌଣସି MLA କି ମନ୍ତ୍ରୀ କି କେ ପ୍ରତିନିଧିରେ ନିତ ହେଇକରି ମଧ୍ୟ ସେ ଏତେ ଆମର ହିସାବ ଆମର ବ୍ରିଜ୍ ଲାଗି ଲାଗିଛନ୍, ସେ ମାନେ କୌଣସି MLA କି ମନ୍ତ୍ରୀ ବି ସେ କେବେ ବି ହେତେ ପଦକ୍ଷେପ ନେଇନି କି ନି ଲାଗି ବୋଲେ ଆମେ ତାଙ୍କୁ ଚାହୁଁଛୁଁ, ଆମର ଅଞ୍ଚଳବାସୀ ବି ଚାହୁଁଛୁଁ ସେ ଯଦି MLAରେ ଷ୍ଟାଣ୍ଡ କରନ୍ କି କୌଣସି ପ୍ରତିନିଧି ହନ୍ ବୋଲେ ଆମର ଅଞ୍ଚଳର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆମ ତାଙ୍କର ଉପରେ ବହୁତ ଆଶା ଭରସା ଅଛି। କୁହାଯାଉଛି ଗତ ବିଜେପୁର ନିର୍ବାଚନରେ ଦଳ ତାଙ୍କର ଅଭିଜ୍ଞତାକୁ ଅଣଦେଖା କଲା, ଯେଉଁଥିପାଇଁ ବିଜେପି ହାତରୁ ଏହି ଆସନ ଖସିଗଲା। ଏକଥା ସତ ଯେ କଂଗ୍ରେସର ଦୁର୍ବଳ ପ୍ରାର୍ଥୀ ଯୋଗୁଁ ଗତଥର ପଦ୍ମପୁରରେ ବିଜେପିରୁ ପ୍ରଦୀପ ପୁରୋହିତ ବାଜି ମାରି ନେଇଥିଲେ, ହେଲେ ଏଥର ପଦ୍ମପୁରରେ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଗତଥରର ସ୍ଥିତି ଏଥର ନାହିଁ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚିତ, ଆଉ ଯଦି ଏହିଠାରେ ଭଲ ପ୍ରାର୍ଥୀ ଦିଆ ନଯାଏ ତେବେ ବିଜେପି ହାତରୁ ଏହି ଆସନ ଚାଲିଯିବାର ସମ୍ଭାବନା ଅଧିକ। ରାଜୁ ଘିବେଲା ଜୋର ଦେଇ କୁହନ୍ତି, ବିଜେପିରୁ ତାଙ୍କୁ ସୁଯୋଗ ମିଳିଲେ ସେ ହାରୁଥିବା ବାଜି ବି ଜିତିଯିବେ। ଶ୍ରୀଯୁକ୍ତ ଘିବେଲା, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଭଲ ଛାତ୍ର ଆପଣ, ବ୍ରାଇଟ୍ କ୍ୟାରିୟର ଥିଲା, ଭଲ ଖେଳାଳି ଥିଲେ ଆପଣ, ଏ ରାଜନୀତିକୁ କାହିଁ ବାଛିଲେ? ଚାହିଁଥିଲେ ଭଲ ଚାକିରି କରିପାରିଥାନ୍ତେ, କ'ଣ ଉଦ୍ଦେଶ୍ୟ ଥିଲା ରାଜନୀତିକୁ ଆସିବା ପଛରେ? ଆରମ୍ଭରୁ ମୁଁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗଦାନ କଲି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ମୁଁ ସମାଜସେବା ଆଡ଼କୁ ମନ ବଳେଇଲି। ସମାଜସେବା କ୍ଷେତ୍ରରେ ମୋର ଆଗ୍ରହ ଏତେ ବଢ଼ିଲା ଯେ ମୋତେ ଆଉ ସମାଜସେବା ଛାଡ଼ିକି ଆଉ ଅନ୍ୟ କାମ କରିବାକୁ ମନ ଲାଗିଲାନି। ସେଇଥିପାଇଁ ମୁଁ ଆଜି ସମାଜସେବା କରିବାକୁ ରାଜନୀତି କ୍ଷେତ୍ରକୁ ଆସିଲି। ଆରେ ଭଲ ରୋଜଗାର ଆପଣ କରିପାରିଥାନ୍ତେ, ଯେହେତୁ ଭଲ ଖେଳାଳିଙ୍କୁ ଚାକିରି ଖୁବ୍ ଶୀଘ୍ର ମିଳିଯାଏ,
ରାଜନୀତି ରେ ବହୁତ କିଛି ହରାଇବାକୁ ପଡୁଥିବ, ପ୍ରତିମାସ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବ, ଆପଣ ଲଗାତାର ଲଢ଼ି ଚାଲିଛନ୍ତି ନିର୍ବାଚନ, ଏଭଳି ପରିସ୍ଥିତିରେ ଏବେ ଆପଣଙ୍କୁ କେବେ ଅଫସୋସ ହେଉଛି ଯେ ଯଦି ସେତେବେଳେ ମେଧାବୀ ଛାତ୍ର ଥିଲେ ଚାକିରି କରିଥାନ୍ତେ ହୁଏତ ଫାଇଦାରେ ଥାନ୍ତେ, ଏବେ କ୍ଷତି ଯେଉଁଟା ସେ କେବେ ଆପଣଙ୍କୁ ଅଫସୋସ ହେଇଛି ତାକୁ ନେଇ? ଯେତେବେଳେ ଲୋକଙ୍କ ସେବା ପାଇଁ ଆମେ ଫିଲ୍ଡକୁ ଯାଉଛୁ, ଲୋକଙ୍କ ସେବା କରିକି ଯେଉଁ ଆନନ୍ଦ ମିଳୁଛି ସେଇଟା ଆମକୁ ଢେର ଅଧିକ ଲାଭ, ଆମକୁ ଆଉ ଅଫସୋସ ଲାଗୁନି। କାରଣ ପଇସା ବଡ଼ କଥା ନୁହେଁ, ଜୀବନରେ ମାନ ସମ୍ମାନ ସ୍ୱାଭିମାନ ଏସବୁ ଜିନିଷ ଗୁଡ଼ାକ ବଡ଼। ଆଉ ଜୀବନରେ କେବଳ ପଇସାକୁ ହିଁ ଧ୍ୟେୟ କରିବାଟା ଉଚିତ ନୁହେଁ। କୌଣସି ବି ମଣିଷ ଯଦି ସମାଜ ସେବା କ୍ଷେତ୍ରରେ ସେ ଯଦି କିଛି କରିବନି, ଲୋକଙ୍କ ପାଇଁ ଯଦି କିଛି କରିବନି, ତାର ମୁଁ ଭାବେ ତାର ମାନବିକତା କିଛି ନାହିଁ। ସେଥିପାଇଁ ଅଫସୋସ କରିବାର କିଛି ନାହିଁ। ଖର୍ଚ୍ଚ ତ ହେବ, ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି। ଟଙ୍କାଟାକୁ ଯଦି ଆମେ ଗୋଟିଏ ସମସ୍ୟା ବୋଲି ଭାବିବା, ତାହେଲେ ସମାଜସେବା କରିପାରିବାନି। ସମାଜସେବା ଯେତେ ମୋର ନିଜସ୍ୱ ଉପାର୍ଜିତ ଅର୍ଥ ଅଛି ତା ମଧ୍ୟରୁ କିଛି କାଟିକି ମୁଁ ସମାଜସେବା କ୍ଷେତ୍ରରେ ଲଗାଉଛି। ଲୋକଙ୍କ ସହିତ ଯୋଡ଼ି ହୋଇକି ଲୋକଙ୍କର ଯେତେବେଳେ ଦୁଃଖୀ ଦରିଦ୍ର ସେମାନଙ୍କର ସେବା କରୁଛି, ସେତେବେଳେ ମୋତେ ଯେଉଁ ଆନନ୍ଦ ମିଳୁଛି ସେଇଟା ମୋ ପାଇଁ ବହୁତ ବଡ଼ ଲାଭ। ଆଉ ଅଫସୋସ କରିବାର କିଛି କାରଣ ନାହିଁ। ଏ ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ଆନ୍ଦୋଳନ ହୋଇଛି, ସେ ଆନ୍ଦୋଳନ ସହିତ ଆପଣ ଜଡ଼ିତ ଅଛନ୍ତି, ବାସ୍ତବରେ ଆପଣ କ'ଣ, ଜଣେ ଆନ୍ଦୋଳନକାରୀ ନା ଜଣେ ନେତା? ମୁଁ ତ ଆଜି ନିଜକୁ ନିଜେ ଗୋଟେ ନେତା ବୋଲି ମନେ କରୁନି, କି ଗୋଟେ ଆନ୍ଦୋଳନକାରୀ ବି ବୋଲି ମୁଁ ମନେ କରୁନି। ମୁଁ ଭାବୁଛି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିବି, ସମାଜସେବା କ୍ଷେତ୍ରରେ ମୁଁ ନିଶ୍ଚୟ ମୁଁ ଯାହା ଚିନ୍ତା କରିଛି ଯେଉଁଠୁ ପ୍ରେରଣା ପାଇଛି, ଆଉ ଆଜି ମୋତେ ସମସ୍ତେ ମୋ ଗୁରୁଜନ ମୋ ମା ବାପା ସମସ୍ତେ ମୋତେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସମାଜସେବା ଆହୁରି କେମିତି ମୁଁ ଅଧିକ କରିପାରିବି ସେଇଟା ମୋ ପାଇଁ ବଡ଼ କଥା। ଆଉ ଅନ୍ୟ କଥା ମୁଁ ଏବେ ଚିନ୍ତା କରୁନି, ଆଉ ନିଜକୁ ନିଜେ ମୁଁ କେବେ ବି ନେତା ବୋଲି ଭାବିନି, ଆଉ ନେତା ହେବା ପାଇଁ ମୁଁ ଚେଷ୍ଟା କରିବିନି। କାରଣ ଆଜିକାଲି ନେତାର ପରିଭାଷା ଯାହା, ଲୋକେ ନେତା କହିଲେ ନାକ ଟେକୁଛନ୍ତି, ନେତାର ଅର୍ଥ ଏବେ ଓଲଟା ହୋଇଗଲାଣି। ନେତାମାନେ ଆପଣମାନେ ଜାଣିଥିବେ ଯେ ଆମ ଏ ଅଞ୍ଚଳରେ ଯିଏ ନିଏ ତାକୁ ନେତା କହନ୍ତି, ଏଇଭଳିଆ ଲୋକଙ୍କ ମୁହଁରେ କଥା ଅଛି। ତ ସେଇଥିପାଇଁ ଆମେ ନବା ଲୋକ ନୁହଁ, ଆମେ ସମାଜ ପାଇଁ କିଛି ଦେବା, ସମାଜର ଲୋକଙ୍କୁ କିଛି ଦେବା, ଏଇଟା ଆମର ଲକ୍ଷ୍ୟ, ଏଇଟା ହିଁ ଆମର ସବୁକିଛି। ତ ଲୋକଙ୍କର ସେବା କରିବାଟା ଆମର ମୂଳ ଲକ୍ଷ୍ୟ। ଆମେ ନେତା ହେବା ପାଇଁ ସେବା କରୁନୁ, ଲୋକଙ୍କ ସେବା କରିବା ଦ୍ୱାରା ଯେଉଁ ଆନନ୍ଦ ମିଳୁଛି ସେଇଟା ହିଁ ଆମର ମୁଖ୍ୟ ଉପାର୍ଜିତ ଧନ। ଏଇ ଅଞ୍ଚଳରେ ଆପଣ ଅନେକ ଦିନ ହେଲାଣି ରାଜନୀତି କରୁଛନ୍ତି, ସକ୍ରିୟ ଅଛନ୍ତି ରାଜନୀତିରେ, ଆପଣଙ୍କୁ ଯଦି ମୁଁ ପଚାରିବାକୁ ଚାହିଁବି ଯେ ଏ ଅଞ୍ଚଳରେ ଯଦି ପ୍ରମୁଖ ସମସ୍ୟା କ'ଣ ଆପଣଙ୍କ ନଜରରେ, ତାହା କ'ଣ? ଦେଖନ୍ତୁ, ଆମର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଡ଼ାସମ୍ବର ଅଞ୍ଚଳ କହନ୍ତି, ଏ ବୁଡ଼ାସମ୍ବର ଅଞ୍ଚଳରେ ଏତେ ସମସ୍ୟା ଭରି ରହିଛି, ମୁଁ ତ କହିବି ସମସ୍ୟା ଭିତରେ ବୁଡ଼ାସମ୍ବର ଅଞ୍ଚଳଟା ଅଛି। ଆଉ ଏତେ ମାତ୍ରାରେ ସମସ୍ୟା, ଆଉ ଏତେ ବଡ଼ ବଡ଼ ସମସ୍ୟା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାର ସତ୍ତ୍ୱେ ଏଠି ଇରିଗେସନ୍ର ଫେସିଲିଟି ନାହିଁ, ଗମନାଗମନର ବିଶେଷ ସୁବିଧା ନାହିଁ, ଲୋକେ ବସ୍ ଯୋଗେ ଯାତ୍ରା କରନ୍ତି, ରେଲୱେ ଆଜି ପର୍ଯ୍ୟନ୍ତ ରେଲ ସଂଯୋଗୀକରଣ ଆମ ଅଞ୍ଚଳରେ ହୋଇପାରିଲା ନାହିଁ। ପଦ୍ମପୁର ଜିଲ୍ଲା ହେବା କଥା ସବୁ ଦୃଷ୍ଟିକୋଣରୁ, ଦାସ କମିଶନର ରିପୋର୍ଟ ହିସାବରେ ମଧ୍ୟ ପଦ୍ମପୁର ଜିଲ୍ଲା ହେବା ପାଇଁ ସବୁ ପ୍ରକାର ଯୋଗ୍ୟତା ଥିବାର ସତ୍ତ୍ୱେ ମଧ୍ୟ ପଦ୍ମପୁର ଜିଲ୍ଲା ହୋଇପାରିଲା ନାହିଁ। ପଦ୍ମପୁର ଗୋଟେ ଅନୁନ୍ନତ ଅଞ୍ଚଳ, ଏଠି କୌଣସି ପ୍ରକାର ସୁବିଧା ସୁଯୋଗ, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଦାଦନ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ
निज पेट पाटणा भेटी खटिबाकु जाउछंती किंतु तार सत्वे भी ए अंचल को केबी केरे शामिल करा गला नाही। तो मु भावुची जे ए अंचल रे समस्या नुहे, समस्या भितर ए अंचलटा बुड़ीकिरी रहीछि। तीन तीनटा विधायक को ए अंचल देखिछि, विजय रंजन सिंह बरिया मंत्री थिले, एबे एबे श्रेष्ठ विधायक भाव पुरस्कृत होती वर्तमान विधायक प्रदीप पुरोहित, आगुरु तीन थर विधायक थिले सत्यबाबू, एवं पुणी थरे शुणा जाउछि तांकर ना स्क्रीनिंग कमिटी को जाइछि से थर पुणी निर्वाचन लड़िबे। ए तीन जन लोक जो माने अंचल विधायक थिले, किए मंत्री थिला, किए श्रेष्ठ विधायक भाव पुरस्कृत पाइला, एमाने कौन ए अंचल जो समस्या आपण गणुंचे देखिपारे ना ना से समस्या समाधान करने कौन से प्रकार आंतरिकता नथिला। मते लागुछि जे तीन जन जाक को मु जदि मो भाषा रे कहिबी तो एमानंकु सत्यभूषण साहू हुंतु, विजय बरिया हुंतु, प्रदीप पुरोहित हुंतु, ए तीन जन जाक ए अंचल पई गोटिए विषकूप सदृश। विषकूप आम अंचल रे तार एते प्रभाव रहिछि जे सेथिरु लोके मुक्ति पाइबाटा भारी मुश्किल। विषकूप अर्थ होउछि बी अर्थ विजय रंजन सिंह बरिया, स अर्थ सत्यभूषण साहू, आउ कूप अर्थ कुना पुरोहित अर्थात प्रदीप पुरोहित। तो ए तीन जन जाक जो विषकूप ए अंचल तैयारी करिसंती मिसिकिरी दीर्घ 35-40 वर्ष हला, एमाने पूरा अंचलटा को कब्जा करके रखिसंती, आउ एठी जो भली भाव शासन करुछंती मु तो भावुछि एटा गोटे जंगल राज एठी चलीछि। आउ एमिति बोधे सारा देश रे कोनोसी जगह रे चली नथिबो, एमाने जहाँ कहंती जहाँ करंती सही आई ठीक, एमानंकर एजेंडा किछि नाही, एमानंकर निजस्व माने आंतरिकता लोकंक काम करिबा पई नाही, एमाने किछि दलीय एजेंडा एवं निजर व्यक्तिगत एजेंडा को नहीं कि काम करंती, आउ निजर स्वार्थ पई निजर पॉकेट पुरैबा पई निजर घर निजर गाड़ी निजर सब प्रकार व्यवस्था करिबा पई एमाने काम करुछंती, आउ एमाने एठिकार लोकंक जनसाधारणक पई कौनसी प्रकार काम करूनाहंती। आपण एबे एबे देखिथिबे गोटिए माने छुआ जिए कि भिक मागुथुला नृसिंहनाथ थारे, आपणंकर न्यूज चैनल मानंकर आसुथुला बहुत बढ़िया कवरेज करथुला, सेठी ता मा पागली किंतु दुई वर्ष एठिकार विधायकों पाखकु से दौड़ी दौड़ी करी सेठिकार लोके समस्ते कही कि मध्य ताकु गोटे बीपीएल कार्ड मिललानी, से तार मौलिक अधिकार भी वंचित होकरी अच्छे। आप देखिले आश्चर्य हे यहाँ गोटे उदाहरण, ये भाया हजार हजार लोक ये अच्छी मान जनसाधारण कौन सी कम तर हो रास्ता घाट ठार आरंभ कर माने आपणकर युवक मानंकु चाकरी भी मिलूनी, युवक माने अन्य राज्य को निजर पेट पाटणा पई जाउछंती काम करी एठी किए फेरिला बेले को किए फेरुची किए फेरुनाय विभिन्न समस्या भितर से माने गति करछंती। एटा गुटे आदिवासी बहुल अंचल, एटा गुटे आदिवासी बहुल अंचल, आ ए आदिवासी बहुल अंचल रे गुटे आदिवासी लोक कैबिनेट मिनिस्टर हेबाटा मु भावुथिली जे जा हो ए अंचल रो दुख जीव, किंतु दुखर कथा एठी विजय रंजन सिंह बरिया तांकर जो भली भावरे कार्यकलाप मु तो कहिबी सोले पिक्चर आपण देखिथिबे, सोले पिक्चर रो गब्बर सिंह जहा एठी विजय रंजन सिंह बरिया ताहा, विजय रंजन सिंह बरिया आसुचि कहिले लोके ताटी कबाट देकि सोई गोला भलिया स्थिति। लोकंक माने गोटे नेता प्रति जो आग्रह रहिबा दरकार, गोटे नेता प्रति जो विश्वास रहिबार कथा, जो आस्था रहिबा कथा, सेटा विजय रंजन बरिहां को उपरे नाही। आपण सुनिले आश्चर्य हे एठी तीन तीन थर सत्यभूषण साहू एमएलए, से जते बेले एमएलए थिले तांकर मध्य एठी जेबी पटनायक जानकी बल्लभ पटनायक मुख्यमंत्री थिले तांकर सरकार चली थिला, से मध्य एठी किछि कलेनी, बरं जोटा कांग्रेस वालांकर अवदान ए अंचल रे रहिबा कथा
ଯେଉଁଟା କି ଗୋଟେ ବଡ଼ ପ୍ରୋଜେକ୍ଟ ଅଞ୍ଚଳ ଇରିଗେସନ୍ ପାଇଁ ଚିରୁଲି ପ୍ରୋଜେକ୍ଟ, ଆପଣ ନାଁ ଶୁଣିଥିବେ ଚିରୁଲି ଡ୍ୟାମ୍ଟା, ସେଇଟା କଂଗ୍ରେସ ବାଲାଙ୍କ ଦୟାରୁ ବନ୍ଦ କରି ଦିଆଗଲା। ଆଉ ଏପଟେ ଗୋଟେ ପୂଜାରୀପାଲି ଯେଉଁଟାକି ପଦ୍ମପୁର ବହୁତ କମ୍ ଅଞ୍ଚଳ ପାଣି ଖାଇବ, ସେଇଟାକୁ ସେମାନେ ଆରମ୍ଭ କରିଦେଲେ। ଜେ ବି ପଟ୍ଟନାୟକ ନିଜେ ଆସିକି ସେଇଠି ଉଦ୍ଘାଟନ କରିକି ଗଲେ। ତାପରେ ପ୍ରଦୀପ ପୁରୋହିତ କଥା ଦେଖନ୍ତୁ, ପ୍ରଦୀପ ପୁରୋହିତ ଏଠି MLA ଅଛନ୍ତି, କିନ୍ତୁ ତାଙ୍କର କେନ୍ଦ୍ରରେ ସରକାର ଅଛି, ତାଙ୍କର ରେଲୱେ ମିନିଷ୍ଟର ଅଛନ୍ତି, କିନ୍ତୁ ଏଠି ରେଲ ସଂଯୋଗୀକରଣ ପାଇଁ ପ୍ରଦୀପ ପୁରୋହିତ ଆଉ ଏଠିକାର ତାଙ୍କର ଯେଉଁ ମାନେ MP କ୍ୟାଣ୍ଡିଡେଟ୍ ଅଛନ୍ତି ସୁଭାଷ ଚୌହାନ, ତାଙ୍କ ଭିତରେ ପଡ଼ୁନି, ତାଙ୍କ ଭିତରେ ପଡ଼ୁନି ବୋଲି ସେମାନେ ଏଠି ମିଳିତ ଭାବରେ କାର୍ଯ୍ୟ କରୁନାହାନ୍ତି। ସେଇଥିପାଇଁ ଏଠି ରେଲ ସଂଯୋଗୀକରଣ ହୋଇପାରୁନାହିଁ। ସେମାନେ ଚାହିଁଲେ ତାଙ୍କ ହାତରେ ସବୁ କିଛି ଅଛି, ସେମାନେ ଯାହା ଚାହିଁବେ ଏଇ କରିଦେଇପାରିବେ, କିନ୍ତୁ ଦୁଃଖର କଥା ତାଙ୍କର ଆନ୍ତରିକତା ନଥିବା କାରଣରୁ ଏଠି ରେଲ ସଂଯୋଗୀକରଣ ହୋଇପାରୁନାହିଁ। ଅନ୍ୟ ଯେଉଁ ଜିଲ୍ଲା ଅଛି ବା ଅନ୍ୟ ନିର୍ବାଚନ ମଣ୍ଡଳୀ ଅଛି, ତା ତୁଳନାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଖୁବ୍ ପଛୁଆ। ଏଭଳିକି ଯେ ଆଖପାଖରେ ଥିବା ଆପଣଙ୍କର ପର୍ଯ୍ୟଟନସ୍ଥଳୀ କୁହନ୍ତୁ, ସେ ପର୍ଯ୍ୟଟନସ୍ଥଳୀ ବି ସେତେ ବିକଶିତ ନୁହଁ। ଆପଣଙ୍କୁ କ'ଣ ଏଇଆ ଧରି ନେବାକୁ ହେବ ଯେ ଏମାନଙ୍କର ଆନ୍ତରିକତା ନାହିଁ, ଯେଉଁଥିପାଇଁ ଏ ନିର୍ବାଚନ ମଣ୍ଡଳୀ ଅନ୍ୟ ନିର୍ବାଚନ ମଣ୍ଡଳୀ ଠାରୁ ଅନେକ ଗୁଣରେ ପଛରେ ପଡ଼ିଛି। ନିଶ୍ଚିତ ଭାବରେ ଏମାନଙ୍କର ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଏମାନେ ଯେତେବେଳେ ବି ଯିଏ MLA ହୋଇଛନ୍ତି, ମିନିଷ୍ଟର ହୋଇଛନ୍ତି, ରାଜ୍ୟରେ କିମ୍ବା କେନ୍ଦ୍ରରେ ତାଙ୍କର ସରକାର ରହୁଛି, କାମ କରିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। କେଉଁଠି ଅସୁବିଧା ରହୁଛି ଆପଣମାନେ ବି ଚିନ୍ତା କରନ୍ତୁ। ଜନସାଧାରଣ ବି ସମସ୍ତେ ଜାଣିସାରିଛନ୍ତି ଯେ ଏମାନଙ୍କର ଆନ୍ତରିକତା ନଥିବା କାରଣରୁ ଏ ଅଞ୍ଚଳର ଡେଭଲପମେଣ୍ଟ ଏମାନେ କରାଇପାରୁନାହାନ୍ତି। କିନ୍ତୁ ଶ୍ରେଷ୍ଠ ବିଧାୟକ ତ ହୋଇପାରୁଛନ୍ତି, ଶ୍ରେଷ୍ଠ ବିଧାୟକ ହେବା ପାଇଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କିଏ କେମିତି କରୁଛି, କେଉଁ ବିଧାୟକ, ସେଇଟା ଦେଖିକି ଶ୍ରେଷ୍ଠ ବିଧାୟକ ମାନେ ଇଏଟା ଦିଆଯାଉନାହିଁ, ପୁରସ୍କାରଟା ଦିଆଯାଉନାହିଁ। ଶ୍ରେଷ୍ଠ ବିଧାୟକ ବିଧାନସଭାର ପରଫର୍ମାନ୍ସଟାକୁ ଦେଖିକି ଦିଆଯାଉଛି। ଏଠି ପଦ୍ମପୁରରୁ ଜଣେ ବିଧାୟକ ହୋଇକି ଯାଉଛି, ସେଠି ନଗଡ଼ରେ କ'ଣ ସମସ୍ୟା ହେଲା, ସେଠି କଳାହାଣ୍ଡିରେ କ'ଣ ସମସ୍ୟା ହେଲା, ଏଠିକାର ଲୋକଙ୍କର କ'ଣ ଯାଇକି ଆସେ, ସେ ସମସ୍ୟା ଉଠାଇକି ସେଭଳିଆ କଥା କହିକି ଆମର ଯେଉଁ ଆବାସଟା ପଦ୍ମପୁର ଅଞ୍ଚଳର ଯେଉଁ ଆବାସଟା ବିଧାନସଭାରେ ଉଠିବା କଥା ସେଇଟା ପ୍ରପର୍ଲି ଉଠିପାରୁନି, ଆଉ ପ୍ରପର୍ଲି ସେ କାର୍ଯ୍ୟ ବି ଏଠି କିଛି ହୋଇପାରୁନି। ସେ ବିଧାନସଭାରେ ନିଜର ଆପଣ ଦେଖିଥିବେ ଯେଉଁମାନେ ଆପଣ କହୁଛନ୍ତି ଯେ ବିଧାନସଭାରେ ତାଙ୍କର ପରଫର୍ମାନ୍ସ 100 to 100 ଆଉ ପଦ୍ମପୁରରେ ପରଫର୍ମାନ୍ସ ବିଲକୁଲ 0, ଏ ଆପଣ କହିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ପଦ୍ମପୁରରେ ସ୍ଥାନୀୟ ସ୍ତରରେ ତାଙ୍କର ପରଫର୍ମାନ୍ସ ବିଲକୁଲ, ପ୍ରଦୀପ ପୁରୋହିତଙ୍କର ପରଫର୍ମାନ୍ସ ବିଲକୁଲ 0। ସେ ବିଧାନସଭାରେ ବଡ଼ ନେତା ହୋଇପାରନ୍ତି, ସେଠି ଆପଣମାନେ ଦେଖିଥିବେ ଯେଉଁମାନେ ଆଜି ତାଙ୍କର ଅବସ୍ଥା ସଙ୍କଟାପନ୍ନ, ଯେଉଁମାନେ ରାଜନୀତିରୁ ଦୂରେଇ ଗଲେଣି କିମ୍ବା ଯେଉଁମାନେ ରାଜନୀତିରେ ତାଙ୍କର ସ୍ଥିତି ନାହିଁ, ସେମିତି ଭଳିଆ କିଛି ବିଧାୟକ ବି ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଛନ୍ତି, ତାର କ'ଣ ମାନେ ଅଛି? ଆପଣ BJPରେ ସାମିଲ ହୋଇଥିଲେ, ଜଣେ ସକ୍ରିୟ କର୍ମୀ ଭାବେ ଆପଣ BJP ପାଇଁ କାମ କରୁଥିଲେ, ଏ ପର୍ଯ୍ୟନ୍ତ ବି ଆପଣ BJPରେ ଅଛନ୍ତି ବୋଲି ସମସ୍ତେ କୁହନ୍ତି, କାରଣ ଯେଉଁଭଳି ଭାବରେ ରିଜାଇନ୍ ଦେବା କଥା ବା ଦଳ ଛାଡ଼ିବା କଥା ସେଭଳି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଜଣେ ଶୃଙ୍ଖଳିତ କର୍ମୀ ଭାବେ ଅଛନ୍ତି, ହୁଏତ ଆପଣ ଆଉ ସେତେ ଆକ୍ଟିଭ୍ ନାହାନ୍ତି କି BJP ପାଇଁ ସେତେ ଆଗକୁ ଆସୁନାହାନ୍ତି, କାରଣ ଅନ୍ୟ ଆପଣଙ୍କର ଏଠି ବିଧାୟକ ଅଛନ୍ତି ବୋଲି। କ'ଣ ହେଲା ଯେଉଁଥିପାଇଁ BJPରେ ଥିବା ଲୋକ, BJPରେ ଲଢ଼ୁଥିବା ଲୋକ, RSSରୁ ଆସି BJPରେ ସାମିଲ ହୋଇଥିବା ଲୋକଟି ଦଳରୁ ନିଜକୁ ଧୀରେ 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 ଦୂରେଇ ନେଲା? ଆଜି ଆମ ଅଞ୍ଚଳରେ ଆଉ ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଭାରତୀୟ ଜନତା ପାର୍ଟି ଚାଲୁନି। ଆମେ ଯେଉଁ ନୀତି ଆଦର୍ଶକୁ ଦେଖିକି ଦଳରେ ଯୋଗଦାନ ଦେଇଥିଲୁ, ଆଜି ସେ ନୀତି ଆଦର୍ଶ ଆଉ ଦଳରେ ନାହିଁ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି, ମୁଁ ବଜରଙ୍ଗ ଦଳର ସେତେବେଳେ ପଶ୍ଚିମ ସମ୍ଭାଗର ସମ୍ଭାଗ ସଂଯୋଜକ ଥିଲି। ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ମୁଁ ରହିଛି, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା ସମ୍ପାଦକ ପର୍ଯ୍ୟନ୍ତ ମୁଁ ବିଭିନ୍ନ ଦାୟିତ୍ୱରେ ରହିଛି। ଏଥି ଦୁଇ ଦୁଇଟା ନିର୍ବାଚନରେ
ବିଧାନସଭା କନଷ୍ଟିଚୁଏନ୍ସିର ମୁଁ କୋଡ଼ିନେଟର ମଧ୍ୟ ଥିଲି। ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିଛି ଆଉ ପରୋକ୍ଷ ଭାବରେ ବି ନିର୍ବାଚନ ଲଢ଼ିଛି। କିନ୍ତୁ ଦୁଃଖ ଲାଗୁଛି ଏବେ ଯେ ଭାରତୀୟ ଜନତା ପାର୍ଟିରେ କିଛି ସୋସିଆଲିଷ୍ଟ ଲୋକ ପଶି ଆସିକରି ନେତୃତ୍ୱ ନେଲା ପରେ ତାଙ୍କର ବିଚାରଧାରା ଆର୍ ଆମର ସଂଘ ବିଚାରଧାରା ଭିତରେ ଡିଫରେନ୍ସ ହେଲା। ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାରେ ଚାଲିଥିଲୁ, ହିନ୍ଦୁତ୍ୱର ବିଚାରଧାରାରେ ଚାଲିଥିଲୁ। କିନ୍ତୁ ଏଠି ଦୁଃଖ ଲାଗିଲା ଯେତେବେଳେ ସେମାନେ ସୋସିଆଲିଷ୍ଟ ଲୋକ କିଛି ଆସିକରି ଏଠି ଯେତେବେଳେ ନେତୃତ୍ୱ ନେଲେ ସେମାନେ ଆଉ ସେ ବିଚାରଧାରାର ଲୋକଙ୍କୁ ଅଗ୍ରାଧିକାର ଦେଲେନି, କିମ୍ବା ତାଙ୍କର ଯେଉଁ ସମ୍ମାନ ମାନ ସମ୍ମାନ ଥିଲା ତାକୁ ମଧ୍ୟ ସେମାନେ ଆଉ ସମ୍ମାନ ଦେଲେନି। ତ ସେଇଥିପାଇଁ ଆମକୁ ବାଧ୍ୟ ହୋଇକରି ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଅନ୍ୟ ଦଳକୁ ତ ଯାଇପାରିଲୁ ନାହିଁ, କିନ୍ତୁ ଏବେ ନିଜ ଜାଗାରେ ରହିକି ସମାଜ ସେବା କରିବା, ଆମେ ଯେଉଁ ପ୍ରେରଣାଟା ପାଇଛୁ ଆରମ୍ଭରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ, ସେହି ପ୍ରେରଣାକୁ ଆଧାର କରି ଆମେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମାଜସେବା କରୁଛୁ। ଦେଖନ୍ତୁ ଆପଣ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଯେଉଁମାନେ ଅଞ୍ଚଳ ପାଇଁ କିଛି କରିଥିଲେ, ଯେଉଁମାନେ ନିଜର ରକ୍ତକୁ ଝାଳ ପରି ବାହାର କରିଦେଇକି ସେମାନେ ଦଳ ପାଇଁ କାମ କରିଥିଲେ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଦୁଃଖର କଥା ଆଜି ସେମାନେ ଗୁଡ଼ାଏ ଲୋକ, ଯେମିତି ଜିଲ୍ଲା ସଭାପତି ଥିଲେ ନାରାୟଣ ସାହୁ, ଗୌରହରି ମିଶ୍ର ଜିଲ୍ଲା ସଭାପତି ଥିଲେ, ସେମାନେ ଆଉ ଦଳରେ ନାହାନ୍ତି। ଅନେକ ଲୋକ ସସ୍ପେଣ୍ଡ ହୋଇକରି ଅଛନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ଥିଲାବେଳେ ମଧ୍ୟ ଆପଣ ଦେଖିଥିବେ ପ୍ରଶାନ୍ତ ମାଝି ତାଙ୍କର ସ୍ତ୍ରୀ ଯିଏକି ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ସେ ଏବେ ସସ୍ପେଣ୍ଡ ହୋଇକି ଅଛନ୍ତି। ଆଉ ମାନେ ଅନ୍ୟ କର୍ମୀମାନେ ମଧ୍ୟ, ଯେଉଁମାନେ ବଡ଼ ବଡ଼ କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏଠି ଛିଡ଼ା କରାଇଥିଲେ, ସେମାନଙ୍କର ଆଉ କୌଣସି ଭାରତୀୟ ଜନତା ପାର୍ଟିରେ ଏଠି ମୂଲ୍ୟ ନାହିଁ। ଏଠି କିଛି କଂଗ୍ରେସ ଲୋକ ଆଉ କିଛି ସୋସିଆଲିଷ୍ଟ ଲୋକ ତାଙ୍କର ପତିଆରା ଜାହିର କରିକି ସେମାନେ ଅନ୍ୟମାନଙ୍କୁ ସମ୍ମାନ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆଉ ନିଜର ବିଚାରଧାରାକୁ ବଞ୍ଚାଇବା ପାଇଁ ଆମେ ଆଉ ଭାରତୀୟ ଜନତା ପାର୍ଟି ସହିତ ନହୁଁ। ଆଚ୍ଛା, ଯେତେବେଳେ ନିର୍ବାଚନ କଥା ଆସୁଛି ବା ଦଳ କଥା ଆସୁଛି, ବିଜେପୁର ନିର୍ବାଚନରେ ଶୁଣିବାକୁ ମିଳିଥିଲା ଯେ ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଲୋକ ସମ୍ପର୍କକୁ ବିଜେପି ପାର୍ଟି ଏଠି ଅଣଦେଖା କଲା, ଏଠି ହାରିବାର କାରଣ ତାହିଁ ଥିଲା କି? 100% ସତ କଥା। ମୋ ଭଳିଆ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଭିଜ୍ଞତାକୁ ଅଣଦେଖା କରାଗଲା, ଯଦ୍ୱାରା କି ଅନେକ କାର୍ଯ୍ୟକର୍ତ୍ତା ଦଳ ଛାଡ଼ିକି ପଳାଇଲେ। ତାପରେ ଆପଣ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଯେତେ ଲୋକ ଆଣିଲେ ବି ଆଉ ନିର୍ବାଚନ ଲଢ଼େଇଲେ ବି କ'ଣ ଲାଭ ହେବ? ଯଦି ସ୍ଥାନୀୟ ଲୋକ ସହଯୋଗ କରିବେନି, ଯଦି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ରହିବେ, ଏହାର ଏକମାତ୍ର କାରଣ ଯେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନଙ୍କର ଅହଂକାର ବଢ଼ିଯାଇଛି ଭାରତୀୟ ଜନତା ପାର୍ଟିରେ, ଆଉ ସେ ଅହଂକାରୀ ନେତୃତ୍ୱ ତାଙ୍କର ଚିନ୍ତାଧାରାକୁ ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ଥାପି ଦେଉଥିବାରୁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ମୁଁ ଭାବୁନି ଯେ ଆଗାମୀ ନିର୍ବାଚନରେ ହୁଏତ କିଛିଟା ଭାରତୀୟ ଜନତା ପାର୍ଟି ଲୋକଙ୍କ ଦୟାରୁ ଡେଭଲପ୍ କରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ତା'ର ମାନେ ପରିଶ୍ରମ, ତା'ର ମାନେ ରାଜନୈତିକ ତା'ର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ସେଟାକୁ ସେ ଆଗକୁ ବଢ଼େଇ ପାରିବ ମୋତେ ଲାଗୁନି। ବିଜେପୁର ଯେଉଁ ନିର୍ବାଚନ ହେଲା, ବୋଧହୁଏ ଭାରତୀୟ ଜନତା ପାର୍ଟି ନିଜର ସମସ୍ତ ବଳ ଲଗାଇଦେଲା ସେଠି, କେନ୍ଦ୍ରମନ୍ତ୍ରୀ ଆସିଲେ, ଜୋରଦାର ପ୍ରଚାର ହେଲା। କିନ୍ତୁ ଯଦି ବିଜେପୁର ଭଳିଆ ଗୋଟେ ଛୋଟିଆ ନିର୍ବାଚନ ଦଳ ଜିତିପାରୁନାହିଁ, ତାହେଲେ 2019 ବିଧାନସଭା ଭଳିଆ ଗୋଟେ ମହାସମରକୁ ଦଳ ଜିତିପାରିବ ବୋଲି ଆପଣ ଆଶା କରୁଛନ୍ତି? ଯେମାନେ କହୁଛନ୍ତି ଯେ 120+ ମିଶନ ଆପଣଙ୍କର ବିଜେପିର, ଏ ସଫଳ ହେବ? ପ୍ରଶ୍ନ ଉଠୁନି। ଦେଖନ୍ତୁ, ସାରା ରାଜ୍ୟରେ ଲୋକ ଦେଖୁଛନ୍ତି କେଉଁ ଦଳର ଆଭିମୁଖ୍ୟ କ'ଣ, କେଉଁ ଦଳ କେମିତି କାମ କରୁଛି, ତା'ର ଆଦର୍ଶ କ'ଣ, ତା'ର ନୀତି କ'ଣ, ସିଏ ଯେ ଆରମ୍ଭରୁ କହି ଆସୁଛି
ପରବର୍ତ୍ତୀ ସମୟରେ ସେ ଯଦି ତାର ଆଦର୍ଶରୁ ଯଦି ବିଚ୍ୟୁତି ତାର ଘଟୁଛି ତାହେଲେ ଲୋକେ ତାକୁ ଗ୍ରହଣ କରିବେନି। ଆପଣଙ୍କର ଯେଉଁମାନେ ଆରମ୍ଭରୁ ଭାରତୀୟ ଜନତା ପାର୍ଟିକୁ ଏଠି ଛିଡ଼ା କରାଉଛନ୍ତି ସେମାନଙ୍କୁ ଆପଣ ଗୁରୁତ୍ୱ ନ ଦେଇକି ଅନ୍ୟ ଦଳରୁ ଲୋକ ଆପଣ ଆଣିକି ସେମାନଙ୍କୁ ଯଦି ଟିକେଟ୍ ଦେବେ ମୁଁ ତ କହିବି ବିଜେପୁର ନିର୍ବାଚନରେ ନିର୍ବାଚନର ହାରିବାର ପ୍ରଥମ କାରଣ ହେଉଛି ଯେ ସେଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା। ସେଇଥିପାଇଁ ଏବେ ଭାରତୀୟ ଜନତା ପାର୍ଟି ମୋତେ ଲାଗୁନି ଯେ ସମ୍ପୂର୍ଣ୍ଣ ସଫଳତା ପାଇବ। ଆଚ୍ଛା, ଆପଣ ଉତ୍କଳ ଯାଦବ ମହାସଭାର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଏଠି ଆପଣ ସଭାପତି ଅଛନ୍ତି। ଏ ଅଞ୍ଚଳରେ ଲୋକ ସଂଖ୍ୟା, ଯାଦବଙ୍କର ସଂଖ୍ୟା ବି ଖୁବ୍ ଅଧିକ। ଯଦି ଆଗାମୀ ନିର୍ବାଚନରେ ପ୍ରଥମତଃ ସେମାନଙ୍କର ସ୍ଥିତି ଏଠି କିଭଳି, କେତେ ଦୂର ସେମାନଙ୍କର ସୁଧାର ହୋଇଛି, ଅନ୍ୟ ବିଭିନ୍ନ ଦଳ ଯେଉଁମାନେ ଆସିଛନ୍ତି ଶାସନ କ୍ଷମତାକୁ, ଏବଂ ଯଦି ଆପଣ ଆଗକୁ ନିର୍ବାଚନ ଲଢ଼ୁଛନ୍ତି, କୌଣସି ଦଳରୁ ଲଢ଼ନ୍ତୁ କିମ୍ବା ସ୍ୱାଧୀନ ଭାବେ ଲଢ଼ନ୍ତୁ, ସେମାନଙ୍କର ସମର୍ଥନ ଆପଣଙ୍କୁ କେତେ ମିଳିବ ଏବଂ ଆପଣ କେତେ ଆଶ୍ୱସ୍ତ ଯେ ଆଗାମୀ ନିର୍ବାଚନ 2000 ନିର୍ବାଚନରେ ରାଜୁ ଘିବେଲା ନିଶ୍ଚିତ ଭାବରେ ବିଜୟୀ ହେବେ? ଦେଖନ୍ତୁ, ଯାଦବ ସମାଜର ଭୋଟ ଆଜି ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟର। ଏତେ ସଂଖ୍ୟାରେ ଆପଣ ଦେଖିଥିବେ ଯେ ଏବେ ଗୋଟେ କଳାହାଣ୍ଡିରେ ଇସ୍ୟୁ ହେଲା, ବହୁତ ବଡ଼ ଇସ୍ୟୁ ହେଲା। ବିଭିନ୍ନ ଜାଗାରେ ଏବେ ଯାଦବ ସମାଜର ଲୋକ ଲଢ଼ିବାର ଆରମ୍ଭ କରିଛନ୍ତି, ଆଗରୁ ଲଢ଼ୁନଥିଲେ। କେଉଁଠି କିଏ କ'ଣ କଲା, କ'ଣ କହିଦେଲା, କିଏ କାହାକୁ କ'ଣ କଲା, କୌଣସି ପ୍ରକାର ରିଏକ୍ସନ୍ କରୁନଥିଲେ। ତାର ମାନେ ହେଉଛି ଯେ ନିଜ ଭିତରେ ସେତିକି ସଂଗଠିତ ଆମେ ନଥିଲୁ, କିନ୍ତୁ ଆଜି ସାରା ଓଡ଼ିଶା ପ୍ରଦେଶରେ ଆଉ ସଂଖ୍ୟା ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ସଂଖ୍ୟାରେ ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହରାଇବା ଆଉ ଜିତେଇବାର କ୍ଷମତା ଯାଦବ ସମାଜର ଅଛି, ଯେଉଁଥିପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଆମ ମଣ୍ଡଳୀରେ ମଧ୍ୟ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠି ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯାଦବ ସମାଜର 40,000 ଭୋଟ ଅଛି, ଆଉ ସେ ସମସ୍ତ ଭୋଟ ମୋ ପାଖକୁ ଆସିବ। ପ୍ରଥମ କାରଣ ହେଉଛି ଯେ ଯେତେ ଲୋକ ବି ଏଠି ବିଧାୟକ ହୋଇସାରିଲେଣି, ଆଉ ସେଇ ସମସ୍ତେ ଯେଉଁମାନେ 40 ବର୍ଷ ଭିତରେ ବିଧାୟକ ହୋଇସାରିଛନ୍ତି ସେଇମାନେ ହିଁ ନିର୍ବାଚନ ଲଢ଼ୁଛନ୍ତି, ଆଉ ସେଇମାନେ ଯାଦବ ସମାଜ ପାଇଁ କେହି କିଛି କରିନାହାନ୍ତି। କେବଳ ଯାଦବ ସମାଜ ପାଇଁ ନୁହେଁ, ଅନ୍ୟ ସମାଜ ପାଇଁ ମଧ୍ୟ କାହାରି ପାଇଁ ଏଠି କିଛି କରିଥିଲା ଭଳିଆ ଲୋକ ନାହାନ୍ତି। କେବଳ ଯାଦବ ସମାଜର ଭୋଟ ମୋତେ ମିଳିବ ଏକଥା ନୁହେଁ, ମୋତେ ଅନ୍ୟ ସମାଜର ଭୋଟ ଆହୁରି ଅଧିକ ମିଳିବ, ଯେଉଁଥିପାଇଁ ମୋତେ ନିର୍ବାଚନ ଜିତିବା ଭାରି ସହଜ ହେବ। ଯାଦବ ସମାଜର ମୁଁ ଏଠି ସଭାପତି ଅଛି, ସାଧାରଣ ସମ୍ପାଦକ ଓଡ଼ିଶା ରାଜ୍ୟର ଅଛି, ଲୋକଙ୍କ ସହିତ ମୁଁ ଯୋଡ଼ି ହୋଇକି ଅଛି। ଯାଦବ ଭାଇ ଭଉଣୀମାନଙ୍କର ମୁଁ ବହୁତ ମୋତେ ଚାହାନ୍ତି, ସେମାନେ ଆଗାମୀ ଦିନରେ ସେମାନେ ମୋତେ ଗୋଟିଏ ଭଲ ନେତା, ଭଲ ମାନେ ସମାଜସେବୀ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଆଉ ସମସ୍ତଙ୍କର ମନର ଭାବନା ଯେ ରାଜୁ ଭାଇ କେମିତି ବିଧାନସଭାକୁ ଯାଉ। ତ ସେଇଥିପାଇଁ ଯେହେତୁ ମୁଁ ଯେତିକି ଚାହୁଁଛି ତାଠୁ ଅଧିକ ସେମାନେ ଚାହୁଁଛନ୍ତି, ସେମାନେ ସମସ୍ତଙ୍କଠୁ ନିରାଶ୍ରା ହୋଇସାରିଲେଣି, କାହାରି ଆଶ୍ରୟ ସେମାନେ ପାଇନାହାନ୍ତି। ତ ସେଇଥିପାଇଁ ସେମାନେ ଏବେ ନିଜ କଥା ନିଜେ ଚିନ୍ତା କରୁଛନ୍ତି, ଆଉ ମୁଁ ଯେହେତୁ ତାଙ୍କ ନିଜ ଲୋକ, ମୁଁ ଯେହେତୁ ତାଙ୍କର ସଭାପତି, ଆଉ ମୁଁ ଯେହେତୁ ସେ ସମାଜର ପୁଅ, ସେ ସମାଜର ପୁଅ ହିସାବରେ ମୋତେ ନିଶ୍ଚିତ ଭାବରେ 99% ସହଯୋଗ ମିଳିବ। କେହି ଗୋଟେ ଦୁଇଟା ଲୋକ ଯଦି ଅନ୍ୟ ଦଳରେ ଅଛି ସିଏ ତା ଭୋଟ ଅନ୍ୟ ଦଳକୁ ଦେଇପାରେ, କିନ୍ତୁ ତା ପରିବାରର ଭୋଟ ମୋତେ ନିଶ୍ଚିତ ଭାବରେ ଦେବ। ଏଭଳିଆ ସ୍ଥିତି, ଆପଣ ଗୋଟେ ଚାଷୀ ଘରର ପୁଅ, ମୁଁ ଏଇଥିପାଇଁ କହିଥିଲି ଯେ ଚଷା ଘରର ପୁଅ ଏଥର ରାଜନୀତିକୁ ଆସିବ ବୋଲି ଚିନ୍ତା କରିଛି। ପୁରା ବରଗଡ଼ ଜିଲ୍ଲାରେ ଚାଷୀ ସମସ୍ୟା ଖୁବ୍, ସବୁବେଳେ ଚାଷୀ ଆତ୍ମହତ୍ୟା, ଆପଣଙ୍କ ମନରେ ସେଭଳି କିଛି ପ୍ଲାନ୍ ବା କିଛି ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି କି ଯେ ଯଦି ଆପଣ ଏ ଅଞ୍ଚଳର ପଦ୍ମପୁର ଅଞ୍ଚଳର ନେତୃତ୍ୱ ନିଅନ୍ତି ବା ଏଠି ଆପଣଙ୍କୁ ସୁଯୋଗ ମିଳେ, ଲୋକେ ଆପଣଙ୍କୁ ସୁଯୋଗ ଦିଅନ୍ତି, ତେବେ ଆପଣ ଚାଷୀଙ୍କର ସମସ୍ୟାର କ'ଣ ସମାଧାନ ହୋଇପାରେ ସେଭଳି କିଛି ଚିନ୍ତା କରିଛନ୍ତି କି? ଦେଖନ୍ତୁ, ଆଜି ସାରା ଭାରତବର୍ଷରେ
सारा भारत वर्ष रे बरगड़ रो चासी आत्महत्या गोटे बहुत बड़ फैक्टर आ बरगड़ जिल्ला रे चासी मानंकर समस्या एभली भावरे अच्छी जे आपण जोठी भी जिबे एठिकार 80% लोक चासी आउ से माने सब बेले उपेक्षित हेगिरी अछंती जो माने भी विधायक होउछंती लोकसभा सदस्य होउछंती जो माने भी मंत्री होउछंती से माने पार्टिकुलर चासी मानंक पई किछि करू नाहंती किछि दल तो से माननकु पूरा भुआ बुलाउछंती ठकुछंती माने प्रतिश्रुति देला पर मध्ये किछि करू नाहंती किंतु मु से माननकु पई भाबीछि जे जेते दिन पर्यंत मो शरीर रे जेते दिन पर्यंत मो शरीर रे रक्त कणिका थिबो मोर निश्वास जीवा आसीबा करथुबो सेते दिन पर्यंत मो चासी माननको पई काम करिवि आउर दरकार पड़िले सेमाननको पई लड़ाई करिवि आउ सेति पई जो प्रकार मूल्य देबाकू पड़िबो मु देबी आउ निश्चय चासी माननकू न्याय मु दिलेबी एइटा मोर निष्पत्ति मोर शेष प्रश्न आपनको मु जानिने तार उत्तर आपन देबे कि देबे नाही सुनिबाकू मिलिथिला जे ए जगार बीजेडी निजर कैंडिडेट परिवर्तन करने को चाहिए एथिपाई थर्ड फ्लोर रु भुवनेश्वर रु आपण सहित जोगाजोग करा जाइथिला आपण को सेठी डका जाइथिला एवं चिंता करा जाउछि जे जदि एठी कैंडिडेट बदलिबे ताले हुए तो बीजेडी रो कैंडिडेट आपण हेबे आपण बे आरएसएस रे अछंती बीजेपी छाडी नाहंती एक कथा केते दूर सत आ जदि एभली सुजोग मिले से सुजोग को आपण नेबे ना नाही सुजोग मिलले तो निश्चित भावरे नेबी एटा भारी गोटे कठिन प्रश्न आपण कले सुजोग मिलले निश्चित भावरे मु टिकट नेबी किंतु से माने देबे न देबे से माने तांकर कैंडिडेट परिवर्तन करिवे न करिवे सेटा तांक दलर आभ्यंतरीण कथा आउ अन्य जहाँ आपण कहिले सेटा सत कथा अनेक अनेक धन्यवाद श्रीयुक्त घीवेला ये थिले राजु घीवेला मु कहिथिली चसा घरर पुआ थरा राजनीति कोल होउछि एवं अंटा भिडीछि अंचलर विकास करिवो देखा जाउ केबे तांकर स्वप्न साकार होउछि आज पय एतिकि विदाय दियंतु नमस्कार।